ପ୍ରଶ୍ନ ପଚାରିଲେ ଅସହିଷ୍ଣୁ ହୋଇପଡ଼ୁଛି କି ଶାସକ ଦଳ? ଯାଜପୁରରେ ସ୍ମିତା ରାଣୀରୁ ଆରମ୍ଭ କରି ଯଦୁପୁରର ପରୀ ଯାଏ, ମହାଙ୍ଗାର ଆବାସ ଘୋଟାଲାରୁ ନେଇ କଳାହାଣ୍ଡିର ଇନ୍ଦ୍ରାବତୀ ଯାଏ, ବିରୋଧୀଙ୍କ ପ୍ରଶ୍ନକୁ ସାମ୍ନା ନ କରିପାରି ବ୍ୟକ୍ତିଗତ ଆକ୍ଷେପ ପାଇଁ ଇଣ୍ଟରନେଟ୍ରେ ଆତଙ୍କବାଦ କରୁଛି କି ଶାସକ ଦଳ? ୱିକିପିଡିଆରେ ବିରୋଧୀ ଦଳ ନେତାଙ୍କ ନାଁରେ ଅପଶବ୍ଦ ଯୋଡ଼ି ଅତି କଦର୍ଯ୍ୟ ଭାଷା ବ୍ୟବହାର କରିଥିବା ଲୋକ କିଏ? ତେବେ ବିରୋଧୀ ଦଳ ନେତାଙ୍କ ଏ ସନ୍ଦେହ ହେଉଛି ଶାସକ ଦଳର ଆଇଟି ସେଲ୍ର କାମ। ତାଙ୍କୁ ଅପମାନିତ କିଏ କରିଛି ସେ ନେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ଏମିତି ଲେଖିଛନ୍ତି ବିରୋଧୀ ଦଳ ନେତା। ଅସଭ୍ୟ ପରିବାରର ଅସଭ୍ୟ ଲୋକ ନିହାତି ଭାବରେ ହେଇଥିବେ। ରାଜନୀତି କ୍ଷେତ୍ରରେ କିଏ କାହାକୁ କେତେବେଳେ ନିନ୍ଦା କରିବ ଶତ୍ରୁତାକୁ ନେଇକି ନୁହେଁ, ସୁଶାସନ ଗଣତନ୍ତ୍ରର ସୁବ୍ୟବସ୍ଥା କିଭଳି ଭାବରେ ପରିଚାଳିତ ହେବ ଏବଂ ନିଡ଼ି ଲୋକଙ୍କର ନ୍ୟାର୍ଯ୍ୟ ଅଧିକାର ପହଞ୍ଚିବ, ଏଇଠି ମୁଁ କେଉଁ ଦଳକୁ ଆକ୍ଷେପ କରିବାକୁ କେତେବେଳେ ବି କହେ ନାହିଁ। ସିଷ୍ଟମଟା ଯେତେବେଳେ ଖରାପ ହୁଏ ସେ ସମୟରେ ବିରୋଧୀ ଦଳ କିଛି କୁହନ୍ତି, ଯଦି ତାହାକୁ ବାଧିଲା ସେ ଯେ ଯୁବକ ଯିଏ ଲେଖିଛନ୍ତି ଆଉ ଯେଉଁମାନେ ପ୍ରୋଭୋକ୍ କରିଛନ୍ତି ଲେଖାଇବା ପାଇଁ, ମୁଁ ସେମାନଙ୍କୁ ନିନ୍ଦା କରୁଛି ଏବଂ ସେମାନଙ୍କ ବିରୁଦ୍ଧରେ ଯିଏ ବି ଲେଖିଛି ମୁଁ ତାଙ୍କ ସାଇବର କ୍ରାଇମରେ କେସ୍ କରିବି। ଗତକାଲି କଳାହାଣ୍ଡିରେ ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ଶୁଭାରମ୍ଭର ଅବ୍ୟବହିତ ପୂର୍ବରୁ ଗୁଗୁଲ ଏବଂ ୱିକିପିଡିଆରେ ଅତି କଦର୍ଯ୍ୟ ଭାଷା ଲଗାଇ ବିରୋଧୀ ଦଳ ନେତାଙ୍କୁ ଚିତ୍ରିତ କରାଯାଇଥିଲା। ଏନେଇ ଜାଣିବା ପରେ ପ୍ରତିବାଦ କରିଥିଲେ ବିରୋଧୀ ଦଳ ନେତା। ସେଇଟା ସେମାନେ ସେ ଅଫିସରମାନେ କରିବା ଉଚିତ, ଯେଉଁମାନେ ଦେଖୁଛନ୍ତି ସେମାନେ କରିଦେବେ, ତେଣୁ ସେଇଟା ମୁଁ କଷ୍ଟ ଅନୁଭବ କରୁନାହିଁ। କିନ୍ତୁ ରାଜନୀତି କ୍ଷେତ୍ରରେ ଏଭଳି ଭାବରେ ଅସଭ୍ୟ ଭାଷା କାହାକୁ କୌଣସି ମଞ୍ଚରୁ କି ଲିଖିତ ଭାବରେ କୁହାଯାଏ ନାହିଁ, ଜଣେ ଅସଭ୍ୟ ସଂସ୍କୃତି ପରିସ୍ଥିତିର ଲୋକ ହିଁ ଏହା କରିପାରନ୍ତି। ଡିଜିଙ୍କୁ ବି କହିବି ଏଭଳି ଭାବରେ ଏଇଟା କିଏ କରିଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ, ଯେଭଳି ଭବିଷ୍ୟତରେ କୌଣସି ନେତାଙ୍କୁ ବି କାହାରି ନାଁ ଆଗରେ ଏଭଳି କଥା କେହି ଲେଖିପାରିବେ ନାହିଁ, ତାର ମଧ୍ୟ କଡ଼ାକଡ଼ି ଆକ୍ସନ ହେବା ଉଚିତ। ସେପଟେ ୱିକିପିଡିଆରେ ବ୍ୟକ୍ତିଗତ ଆକ୍ଷେପ ଘଟଣା ପରେ କଳାହାଣ୍ଡି ଜୟପାଟଣ ଥାନା ଅଧିକାରୀଙ୍କୁ ଅବଗତ କରାଇଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଘଟଣାରେ ଅସଲ ଦୋଷୀଙ୍କୁ ଖୋଜି ବାହାର କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପ୍ରଦୀପ୍ତ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।